ଆଜି ରାତି 8:30 ରେ ତମେ ଘର ଛାଡି ଚାଲି ଯିବା ପାଇଁ କାହିଁକି ଚିତି କରୁଛ? ଆପଣ ମତେ ଯେତେ ଯାହା କହିଦେବି ସ୍ତୁତି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୁଁ ତେଣୁ ତାଙ୍କ ଆଖିରେ ଜଣେ ଅବିଶ୍ୱାସୀ ମଣିଷ ହେଇ ଏ ଘରେ ମୁଁ ଆଉ ରହିବାକୁ ଚାହୁଁନି। ମତେ ତେଣୁ ଅଟକାଇବାକୁ ଚେଷ୍ଟା କରନ୍ତୁନି ମାମା, ମତେ ଯିବାକୁ ଦିଅନ୍ତୁ। Toothpaste presents Durga, powered by Asali Panchaguna Toilet। Aaj raati 8:30 re kebal tarangare।